ହ୍ୟାଲୋ ହାଏ ସାଙ୍ଗମାନେ ଦେଖନ୍ତୁ ମୁଁ ସକାଳୁ ଉଠି ସାରିଲିଣି। ଆଜି ବହୁତ କାମ ଅଛି ଆଉ ଆମ ପୁଅ ବି ଆସିକି ଡାକିଦେଲାଣି ଲିଚୁ ଟାଙ୍ଗିବା ପାଇଁ। ଆସନ୍ତୁ ଦେଖିବା କେମିତି କ'ଣ ଲିଚୁ ଟଙ୍ଗା ଯାଉଛି। ଆପଣମାନେ ଦେଖନ୍ତୁ ମୁଁ କେତେ ଉପରକୁ ଯାଇକି ଏକା 5ଟା ବେଳୁ ଉଠିକି ଲିଚୁ ପକଉଛି। ପୁଅ ଆସିକି ଡାକିଦେଲା, ଡେକୋରେସନ୍ ବି ଅଧା ହେଇଗଲାଣି। ଲିଚୁ ଜଳିନି ଆପଣଙ୍କୁ କେମିତି ଲାଗୁଛି କହିବେ। ପୁଅ ଗୋଟେ ଡର ଲାଗୁଛି, ମୋତେ କହୁଛି ଓହ୍ଲେଇବାକୁ। ନା କ'ଣ କିଛି ହେବନି। ତଥାପି ମୁଁ ଲିଚୁ ଟାଙ୍ଗିବାରେ 2-4 ଦିନ ତଳକୁ ଖାଇଛି। ଦେଖିବା କେମିତି କ'ଣ ହେଉଛି। କଷ୍ଟର ଫଳ ମିଠା ଆଉ। ମାନେ ଦେଖିଲେ ଆମେ କେମିତି ଲିଚୁ ଟାଙ୍ଗିଲୁ। ଆଉ ଲିଚୁ ଟାଙ୍ଗି ସାରିଲା ପରେ ଦେଖନ୍ତୁ ବ୍ରସ୍ ସାରିକି ଆମେ ଏବେ ବାରମଜା ବାଲା ଆସିଛି ଖାଇବୁ। ଆସନ୍ତୁ ଦେଖିବା। ଆମେ ଆଣି ସାରିଲୁଣି, ଏବେ ଖାଇବୁ। ଆଉ ଦେଖିବା ସନ୍ଧ୍ୟାବେଳେ କେମିତି କ'ଣ ହେଉଛି ଆଉ। ବାରମଜା ଖାଇକି ଏବେ ମୁଁ ଗାଧେଇକି ଆସି ସାରିଲିଣି। ଆଜି ପିଠାପଣା ବି ବହୁତ କରିବାର ଅଛି। ଆଉ କେମିତି କ'ଣ ଦିୱାଲି ହେଉଛି, ପିଠା କ'ଣ କ'ଣ ହେଉଛି ଦେଖିବା ଆଉ। ଦେଖନ୍ତୁ ଆମେ ଦୀପାବଳି ପାଇଁ କେତେ ଆମର ବାଣ ଅଣା ହେଇଛି। ସେ ଦେଖନ୍ତୁ ଆହୁରି ବି ଅଣାଯିବ। ଆପଣମାନେ ଦେଖିବେ ଆମେ କେମିତି ସନ୍ଧ୍ୟାବେଳେ ଫୁଟଉଛୁ। ଛୁଆଟି କେମିତି ବାଣ ଫୁଟଉଛି। ଛୁଆମାନେ କେମିତି ବାଣ ଫୁଟେଇଲେଣି। ସନ୍ଧ୍ୟା ବି ହେଇ ଆଇଲାଣି। ଦେଖନ୍ତୁ ଆମ ଡେକୋରେସନ୍ କେମିତି କ'ଣ ଲାଗୁଛି। ସନ୍ଧ୍ୟାବେଳେ କେମିତି ଆପଣଙ୍କୁ କ'ଣ ଲାଗିବ ଆପଣମାନେ କହିବେ। ଆମ ପୁଅ ହେରିକା ସମସ୍ତେ ମାନେ କେମିତି ଗୋଟେ ଟାଇମ୍ ବମ୍ କରିଛନ୍ତି। ମାନେ ଏତେ ବୁଦ୍ଧି ତାର ଧୂପ କୋଉଦିନ ସରିବ ଏ ଟାଇମ୍ ବମ୍ ଫୁଟିବ। ଦେଖ କେତେ ଆଇଡ଼ିଆ। ଆଉ ଦେଖିବା କେତେବେଳେ ସେ ଫୁଟୁଛି ଆଉ। ଦେଖନ୍ତୁ ଆମର ସନ୍ଧ୍ୟା ବି ହେଇଗଲାଣି। ଆମେ ଏଇ ଦେଖନ୍ତୁ ଦୀପ ରେଡି କରିଦେଲୁ। ଦୀପ ଆହୁରି ଅଛି। କେତେ କ୍ୟାଣ୍ଡେଲ କେମିତି କ'ଣ ସବୁ ପକା ଯାଉଛି। ଆଉ ଦେଖନ୍ତୁ ଆମର କେମିତି କ'ଣ ସବୁଆଡେ ଲିଚୁ ଲଗାଯାଇଛି। ଆଉ ଦେଖ ଏଠି କେମିତି ପୁଅ ତାର ବାଣ ଫୁଟଉଛି। ପୁଅ କେମିତି ବାଣ ଫୁଟଉଛି। ଦେଖ ବାଣଟା କେମିତି ଫୁଟିଲା। ମାନେ ଦେଖନ୍ତୁ ମୋ ଡେକୋରେସନ୍ ଦେଖନ୍ତୁ ମୁଁ କେମିତି ବାଣ ଫୁଟଉଛି। କେତେ ସୁନ୍ଦର ଫୁଟିବ ନା। ଆଉ ଝୋଟି ବି ଦେଖନ୍ତୁ ଦେଇ କେତେ ସୁନ୍ଦର ଆଙ୍କି ଯାଇଛି। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଦେଖନ୍ତୁ ଆମର ରେଡି ହେଇଗଲାଣି ପୁରା ସମ୍ପୂର୍ଣ୍ଣ ସରିଯାଇଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବାଣ ଫୁଟଉ ଛାତ ଉପରେ। 2 ଦିନ ଅଛି ଦୀପାବଳି ତ ସେଥିପାଇଁ। ଆକାଶଟା ରେଡି କରିନୁ ଆକାଶରେ ଛାଡ଼ିବା ପାଇଁ। ପୁଅ ମୁଁ ଲାଗି ପଡ଼ିଛୁ ଦେଖିବା ଇଏ ଉଡ଼ିବ କି ନାହିଁ। ଆମ ପୁଅ ପୁରା ନଈକି ଦେଖୁଛି। ଦେଖିବା ଉଡ଼ୁଛି କି ନାହିଁ ଆଉ। ଆସ୍ତେ ଆସ୍ତେ ରେଡି ହେଇଗଲାଣି ଆକାଶ ଛତାଟି। ଦେଖିବା କେମିତି କ'ଣ ହେଉଛି। ଦେଖନ୍ତୁ ଏବେ ଛଡ଼ାଯିବ। ଦେଖିବା ଉଡ଼ୁଛି ନା ଇଏ। ଦେଖନ୍ତୁ ଉଡ଼ିଗଲା। କେତେ ସୁନ୍ଦର ଲାଗୁଛି। ଇଏ ତାର ଏଠି ବସିକି ଫଟୋ ଉଠଉଛି। ଏଠି ମାନେ ସବୁ ବାଣ କେତେ ଫୁଟଉଛୁ ଆମେ। କେତେ ମଜା ମସ୍ତି ହେଉଛି।
देखिथिले आमर केमिति कौन दीपावली होउची आज भी दीपावली अच्छे आमर 2 दिन खाली बाण फुटेगा था आज पैया डाकिबा बाण फुटेबे दीप भी जालिबे देखिबा संध्या बेले केमिति कौन होउची आ बसिक गोटे भिडियो भी कर देखते केते सुंदर भिडियो होती आजिका दीप रेडी हो गला कारण 2 दिन देखो आज हूँ दीपावली दीप सजाउंट आम साइड सब डेकोरेशन होते दीप सब लगा जाइए देखो आम बाहर बाण फुटेबा देखिए भाई बाण फुटाऊँ बाण खोलती फुटेगा छुआटी सब बाण फुटाऊँ भाई देख आम फटा बाण फुटाऊँ आम केमी कौन फुटाऊँ देखिए संख्या में पैसा रखी देंगे पैसा रखी देंगे क्यों ना देखिए